हेलो हेलो आज्ञा कौन तुम मनोज कहते सर नमस्कार सर नमस्कार मुझे हिस्टम सब इन्स्पेक्टर अच्छी सर भुवनेश्वर सर आज्ञा आज्ञा सर मु पुटा टिके नीट रही पढ़ू मो पाखे आज्ञा सर गोटे कथा जानवाक चाहूँगी सर मुझे स्टेट बेसीस सर ना इम्प्लॉयमेंट एक्सचेंज ना रजिस्ट्रेशन करे आज्ञा सी सर डिस्ट्रिक्ट घर जगत सिंहपुर सर आम घर आज्ञा सर आम स्टेट एम्प्लॉयमेंट कले सर डिस्ट्रिक्ट जो बाहर डिस्ट्रिक्ट पुलिस देपर सर जन एम्प्लॉयमेंट ऑल ओडिसा जेकोस गोटे जगार होता दरकार फास्ट है सर सर सेकेंड रे जदि निज डिस्ट्रिक्ट रे तबे नाम पंजीकरण करिछ ताले तबे निज डिस्ट्रिक्ट पुलिस ता देई परिवो सर किंतु जदि तमे चाहिबो जे भुवनेश्वर कटक अदर डिस्ट्रिक्ट रे तांको डिस्ट्रिक्ट पुलिस दबा पई ताले तांको डिस्ट्रिक्ट रे एम्प्लॉयमेंट एक्सचेंज ऑफिस रे नाम पंजीकरण करथिवा आवश्यक हला हां सर आउ गोटे कथा रहउछि जदि तमे भुवनेश्वर रे नाम पंजीकरण करिवो ताले खोर्धा डिस्ट्रिक्ट पई कमिश्नर पुलिस आउ आमर जो कटक रहउछि बा आमर भुवनेश्वर नाम पंजीकरण करले भुवनेश्वर कमिश्नर पुलिस आ भुवनेश्वर खोर्धा डिस्ट्रिक्ट रो पुलिस डिस्ट्रिक्ट पुलिस ताकु देय हबो दिटार गोटे जोटा भी देय हबो हला किंतु से समय रे तमे निज डिस्ट्रिक्ट रो डिस्ट्रिक्ट पुलिस ता देय परिबो नै अच्छा एटा एटा आमे भी जते बेले जॉब करथिनु ता पूर्व जानि नथिउ आ मु सेटा जते बेले आपण देखिबे तार पीडीएफ फाइल ले जहा लेखा जायछि से पीडीएफ फाइल भी म आपण पठेबी ओके किंतु गोटे जिन कौटा ना से कमिशनरेट पुलिस कमिशनरेट पुलिस डिस्ट्रिक्ट पुलिस सब पुणी एका साथ बाहर बुझे मन करते कमिशनरेट पुलिस दबा चाहिए तो निज डिस्ट्रिक्ट पुलिस कहीं आपसाथ डबल फर्म अप्लाई करेंगे ना एका साथीटा बाहर जेहेतु एका साथी बाहर तेज कमिशनर जो मैंने देते हैं डिस्ट्रिक्ट दे पारे ना तो कमिशनरेट पुलिस डिस्ट्रिक्ट पुलिस जीआरपी पुलिस ये तीन टा पुलिस एका साथ मानते गोटे कैटेगोरी से डिस्ट्रिक्ट पुलिस सिलेबस अनुसार गोटे कैटेगोरी गोटे लेवल सब बेले एका साथी बाहर एका साथी एग्जाम सब थर जे पूर्व जेते सर मु पूरा 1 इयर 2 इयर से जीव सर आपनकर येटा मु सबबोले देखे सर मु बहुत इंस्पायर हुए आपनक ये रे आपन कथा वार्ता प्लस ये रे तो से टिके इंटरेस्टेड सर ये जॉब पे टिके इंटरेस्टेड डिफेंस जॉब पे हां सर आ सर गोटे कथा सर सर हम जो टेस्टिकल ता टिके गोटे साडी टिके बडो टिके रही गई सर टिके आ ताको जदी टिके टेस्टिकल ता टिके बडो सान रहूची ताले आपण तांको गोटे काम करंतु आमरे आमे जो काछिया बांधाबंदी करंती हला सर सर त सेइटा ताको कोंतु टाइट करी बांधियो जबे तुम मुनि ऋषि माने बांधंती त सेइटा गोटे काछिया मिलुज मार्केट रे सेटा किछि भी असुविधा न से ताको हे काछिया गोटे रखिबे आ बांधिबे पूरा टाइट करकी सेटा 3 मास भीतर पूरा सेम हेजो क्लियर हेजो पूरा जे सर आमरो जो सपोर्ट सपोर्ट रो जो पिनुछि से किछि काम न बने आ सपोर्टर तो एबे नुआ सेटा आसलानी से भी काम दबो किंतु माने प्रैक्टिकल जोटा करा है कि देखा सपोर्टर रे प्रैक्टिकल हे छि कि नै सेटा हुटे जानि नै हला सर सर हां आ वो प्रैक्टिकली से जो पिलांगर आमे संग साथी जीवन थिले तंकर जा जेतला एटा पांदे कि से माने क्लियर हेतला त सेति आपन पाइले हां हां सर त आपन ओटे काम करले से वर्तमान जदि पिलर एज केते सर वर्तमान सर 19 कंटिन्यू कला सर 19 कंटिन्यू कला ता से सर तो हमर जो एनडीए बाहर छि प्रत्येक वर्ष नेशनल डिफेंस एकेडमी रे सर सर प्रत्येक वर्ष दुई थरो बाहर छि थरे न दुई थरो बाहर हां सर से एनडीए केते थर देइ छथि देलानी कि नहीं नहीं सर देइ नै छि एंट्री तो कला इबे 18 फुटला जस्ट सर सेटा 16 वर्ष रे देइ हुए बुझि पाइले ना से सर प्लस 2 ऊपर टिके फोकस करथला प्लस 2 रिजल्ट ऊपर हां नहीं नहीं माने हमरो से किछि उद्देश्य नै जे आमे एनडीए जदि आमे एग्जाम त दउछ ता पई पढा पडी करिया हम पाठ पडिबानी से न आमे फॉर्म ते बाहरला ताको पका देले 100 टका लागला आमे ताको भूली गेले
ଆମେ ପାଠ ଯାହା ପଢିଛନ୍ତି ମେଟ୍ରିକ ଯାହା ପଢିଛନ୍ତି ସେଇ ମେଟ୍ରିକରୁ ହିଁ ଆସୁଛି, ଆଉ କୋଉଠୁ ଆସୁ ନାହିଁ। ହଁ ସାର, ତ ସେଇଟା ଯଦି କଣ୍ଟିନ୍ୟୁଅସଲି ତିନି ଚାରିଥର, କାହିଁକିନା ତାଙ୍କ ଏଜ୍ଟା ଲାଷ୍ଟ ନେଉଛି ସେ 16.5 ରୁ 18.5 ନା 19.5 ନେଉଥିଲା। ଓକେ, ବର୍ତ୍ତମାନ ଆମର ପିଲାର ଏଜ୍ଟା ପଳେଇଗଲା, ଏନ୍ଡିଏ ହେଲା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ନେଭି ଏୟାରଫୋର୍ସ ଆର୍ମିର ବଡ଼ ବଡ଼ ଅଫିସର ପୋଷ୍ଟ, ଯୋଉଟାକି ଆମର ପିଲାମାନେ ଆମେ 18, 19, 20, 21 ଯେତେବେଳେ ଏଜ୍ ସରୁଛି ଆମେ ଜାଣିଲା ବେଳକୁ ସେ ଚାଲି ଯାଉଛି। ବାହାର ଷ୍ଟେଟ୍ରେ ହଉଛି କଣ ନା, ବାହାର ଷ୍ଟେଟ୍ର ପିଲାଙ୍କୁ ସେମାନେ 8ମ-9ମରୁ ଜଣେଇ ଦେଉଛନ୍ତି ପୁରା। ତ ଯୋଉଥି କାରଣରୁ ସେମାନେ ପ୍ଲସ ଟୁ ପଢିବା ଆରମ୍ଭ ହେଲା ବେଳକୁ ଡିଫେନ୍ସ ଏକାଡେମୀରେ ପଳେଇ ଯାଉଛନ୍ତି, ତାଙ୍କର ଟୋଟାଲ ପଢାପଢି ଖାଇବା ପିଇବା ରହିବା କତୁରୁ ଆରମ୍ଭ କରିକି ପୁଣି ଗୋଟେ ଆର୍ମି ନେଭି ଏୟାରଫୋର୍ସ ଗୋଟେ ବିରାଟ ଗୋଟେ ଅଫିସର ହେଇକି ବାହାରିବା ପର୍ଯ୍ୟନ୍ତ ସେ ଟୋଟାଲ ଗଭର୍ଣ୍ଣମେଣ୍ଟ ତା କଥା ବୁଝିଲା। ଯୋଉଟାକି ଆମ ଓଡିଶାରେ ଆମକୁ କେହି କହୁନାହାନ୍ତି, ଆମେ ଜାଣିନାହାନ୍ତି, ଏ ହେଲା କଥା ଆଉ। ହ୍ୟାଲୋ ମନୋଜ ଭାଇ, ନମସ୍କାର। ନମସ୍କାର ମନୋଜ ଭାଇ, ଟିକେ ହେଲ୍ପ ଥିଲା। ହଁ କୁହନ୍ତୁ। ମୋ ପିଲା ଡିଫେନ୍ସରେ ଯିବ ଇଣ୍ଟରଭ୍ୟୁ ଦେବା ପାଇଁ। ଆଜ୍ଞା। ଆଉ ମନୋଜ ଭାଇ, ମୁଁ 3 ଦିନ ହେଲା ବିଲକୁଲ ମୁଁ ମାନେ ଘରେ ପୁରା ଚାରିଆଡେ ଖୋଜି ସାରିଲିଣି, ତାର ଆଡମିଟ କାର୍ଡଟା ପ୍ଲସ ଟୁ ଆଡମିଟ କାର୍ଡଟା ମିଳୁନାହିଁ ମତେ ବିଲକୁଲ। ହଉ ଠିକ ଅଛି, ପ୍ଲସ ଟୁ ଆଡମିଟ କାର୍ଡ ମିଳୁନାହିଁ, ସେ କୋଉଥିରେ ପକେଇଛି ଫର୍ମ? ନର୍ସିଂ ଆସିଷ୍ଟାଣ୍ଟ। ନର୍ସିଂ ଆସିଷ୍ଟାଣ୍ଟ, ଠିକ ଅଛି। ଆଡମିଟ କାର୍ଡ ଯଦି ବି ମିଳୁନାହିଁ ସେଥିପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆର୍ମି ଆଡମିଟ କାର୍ଡ ଅଛି ତ? ଆର୍ମି ଆଡମିଟ କାର୍ଡ ଅଛି, ସବୁ କାଗଜ ପତ୍ର ବି ଅପଡେଟ କରିଦେଇଛି ସବୁ ଠିକଠାକ। ଓକେ, ଆଉ ଯୋଉ ଯିବ ସେ ଦେବା ପାଇଁ ଟିକେ ନର୍ଭସ ହଉଛି, ଆମେ ବାଲେଶ୍ୱରରୁ କହୁଛି ମନୋଜ ଭାଇ। ଆଜ୍ଞା ଆଜ୍ଞା। ଆଉ ସେ ଯିବ ପିଲା ପ୍ରଥମ ଥର ଏଟା ଦବ ଇଣ୍ଟରଭ୍ୟୁଟା, ଆଉ ତ ସେଠି ସେ ଯୋଉ ଗଞ୍ଜାମରେ ଓହ୍ଲେଇବ, କଣ ଟ୍ରେନ ଟିକେଟ କରାହେଇଛି ଆଉ କରିଛନ୍ତି, ସେଠୁ ଓହ୍ଲେଇକି ଯିବ ସେ କଣ ରଙ୍ଗେଇଲୁଣ୍ଡା ଯିବ ନା କଣ? ରଙ୍ଗେଇଲୁଣ୍ଡା। ଆଜ୍ଞା। ଆଉ ସେ ଯାଉଛି ସାର୍ ମାନଙ୍କ ସହିତ, ଯୋଉ ସାର୍ ତାଙ୍କୁ ଜଣେ ଦାୟିତ୍ୱରେ ନେଇକି ଯାଉଛନ୍ତି। ଆଜ୍ଞା। ଆଉ ସେ ସାର୍ କହୁଛନ୍ତି ଆଡମିଟ କାର୍ଡ ନଗଲେ ସେଠି ହଇରାଣ କରିଦେବେ, ଆପଣ ମାନେ ଖୋଜନ୍ତୁ। ମୁଁ ମନୋଜ ଭାଇ 3 ଦିନ ହେଲା ଘର ସାରା ଚାରିଆଡେ ଖୋଜି ସାରିଲିଣି, ଏଇ କରୋନା ଇଏରେ ସବୁ ଘରୁ କାହାରି ଦେହ ଭଲ ଥିଲାନି, ଟାଇଫଏଡ୍ ହେଇଥିଲା, ଘର ସବୁ ବାହାଘର ଗୋଟେ ଗଲା, କଣ କେମିତି ହେଇକି ଆଡମିଟ କାର୍ଡ ବିଲକୁଲ ମତେ ମନୋଜ ଭାଇ ମିଳୁନି। ଠିକ ଅଛି, ମୁଁ କହୁଛି ଶୁଣନ୍ତୁ, ଜଣେ ପିଲା 2 ଜଣ ପିଲାଙ୍କ ସହିତ ମୁଁ କଥା ହେଇ, ଯୋଉମାନେ ଡାଇରେକ୍ଟ ଦେଇକି ଏଥର ନର୍ସିଂ ଆସିଷ୍ଟାଣ୍ଟ ଦେଇକି ଯାଇଛନ୍ତି, ହେଲା, ଡାଇରେକ୍ଟ କ୍ୱାଲିଫାଇ କରିକି ଯାଇଛନ୍ତି, ତ ସେମାନଙ୍କୁ ଆଡମିଟ କାର୍ଡ ମାଗିଲେ, ମେଟ୍ରିକ ଆଉ ପ୍ଲସ ଟୁ ର ଆଡମିଟ କାର୍ଡ ମାଗିଲେ, ହେଲା, ତ ସେମାନଙ୍କ ପାଖରେ ବି ଆଡମିଟ କାର୍ଡ ନଥିଲା କି ସେ ବି ନେଇକି ଯାଇନଥିଲେ, ତ ତାଙ୍କୁ କୁହାଗଲା କି ତମେ 7 ଦିନ ପରେ ତମେ ଏରୋରେ ଆଣିକି ଦେଇପାରିବ, ତମ ଏରୋ, ତମ ଏରୋ ମାନେ ଆମର ଏଇଟା କଟକ ଏରୋରେ ଯାଉଛି, କଟକ ଏରୋରେ ଆଣିକି ଦେଇପାରିବ ବୋଲି ତାଙ୍କୁ କହିଛନ୍ତି ସମ୍ବଲପୁର ଏରୋରେ ଦେବା ପାଇଁ, ସେ ଯୋଉ ସମ୍ବଲପୁର ପିଲା। ଓକେ, ଆମର କଟକ ଏରୋ, ତ ଆମର ଓକେ ଆମର ଯୋଉ ଆମର କଟକ ଏରୋ ଯାଉଛି, ତ କଟକ ଏରୋ ଦେବା ପାଇଁ କହିବେ, ତ ସେଠି ଆଡମିଟ କାର୍ଡ ନଥିଲେ ଯେ ଏଣ୍ଟ୍ରି କରେଇବେନି କି ଇଣ୍ଟରଭ୍ୟୁ ଦେଇତେ ଛାଡ଼ିବେନି, ସେମିତି କିଛି ନାହିଁ, ସେମାନେ ଇଣ୍ଟରଭ୍ୟୁ ଦେବା କରିବେ, କିଛି ଅସୁବିଧା ନାହିଁ, ହେଲା। ଆଉ ସେ ଥାର୍ଡ କଥା, ଯଦି ବି ଆଡମିଟ କାର୍ଡ ତମେ ଆଦୌ ନ ପାଅ, ହେଲା, ଇଣ୍ଟରଭ୍ୟୁ ଦେଇକି ଆସିସାରିଲା ପରେ ଯଦି ଠାକୁରଙ୍କ ଦୟାରୁ ସେ କ୍ୱାଲିଫାଇ କରିଗଲା, ତାହେଲେ ସେଠୁ ତାଙ୍କର ମେଡିକାଲ ଫିଟ୍ ହେଇସାରିଲା ପରେ ସେ ତାଙ୍କୁ କହିବେ ରିଟିନ ପାଇଁ, ରିଟିନ ମେ ମାସରେ ଅଛି, ସେ କହିବେ ରିଟିନ ମେ ପାଇଁ ଆସିବା ପାଇଁ, ଆଉ ତମର ଆଡମିଟ କାର୍ଡଟା ଆଣିକି ଦବ ଡିଆର୍ଓରେ, ହେଲା। ଆଉ ଗୋଟେ ପିଲାକୁ କହିଲେ କି ନର୍ସିଂ ଆସିଷ୍ଟାଣ୍ଟ କ୍ଲିୟର କରିକି ଆସିଛି, ତାକୁ ଆଡମିଟ କାର୍ଡ ଫାର୍ଡ କିଛି କହିଲେନି, କିନ୍ତୁ ଫାଷ୍ଟ ଯିଏ ଦେଇଥିଲା ତାକୁ କହିଥିଲେ ଆଡମିଟ କାର୍ଡ ଆଣିକି ଦବା ପାଇଁ। ଓକେ ଭାଇ, ମୁଁ ଖାଲି ଏତିକି ବୁଝିବାକୁ ଚାହୁଁଛି ଯେ ଆଡମିଟ କାର୍ଡ ମୁଁ ତ ଆଉ ସେକେଣ୍ଡ ଥର ପାଇବି ନାହିଁ କହୁଛନ୍ତି, କଲେଜରେ ଯାହା ଥରି ହିଁ ଆସେ ଏକ୍ସାମ ଦେଲା ବେଳେ। ମୁଁ ସେଇ କଥା କହୁଛି, ଯଦି ସେ ପିଲାକୁ ଆଡମିଟ କାର୍ଡ ନେଇକି ନ ନେଇକି ଯାଉଛି, ତାକୁ ଏଲାଉ କରି ଇଣ୍ଟରଭ୍ୟୁ ଦେବେ, ଫାଷ୍ଟ କଥା ଆମର କ୍ଲିୟର ହେଇଗଲା। ସେକେଣ୍ଡ କଥା ହେଲା, ଯଦି ତା ପାଖରେ ସେ ଆଡମିଟ କାର୍ଡ କୁହନ୍ତି 7 ଦିନ ପରେ ଆଣିକି ଦବା ପାଇଁ, ସେ ଆଡମିଟ କାର୍ଡ ଆଦୌ ନ ପାଏ, ତାହେଲେ ତାକୁ ଯାଇକି ସେଇ ପ୍ଲସ ଟୁ ସାର୍ଟିଫିକେଟ ଟା ନେଇକି ତହସିଲ କି ଯାଇକି ଗୋଟେ କହିବେ ଯେ ମୋର ଆଡମିଟ କାର୍ଡ ହଜିଯାଇଛି, ଗୋଟେ ଆଫିଡେଭିଟ କରିଦିଅନ୍ତୁ, ସେ ଗୋଟେ ଆଫିଡେଭିଟ କରିଦେବେ ଯେ ଆଡମିଟ କାର୍ଡ ଉଇକ ହେଇଯାଇଛି, ଗୋଟେ ଆଫିଡେଭିଟ କରିଦେବେ, କୋର୍ଟ ଆଫିଡେଭିଟ, ସେଇଟା ଆଡମିଟ କାର୍ଡ ର କାମ କରିବ। କାଲି କରିଦେବି କି, କାଲି ଭାଇ କରିଦେବି କି, ସେଟା କରିକି ଦେଇଦେବାଟା ଭଲ ହୁଅନ୍ତା ସାଙ୍ଗରେ। ହଁ, ଯଦି କରିପାରିବେ କାଲି କରିଦିଅନ୍ତୁ, କାଲି ତହସିଲ କି ଯିବେ, ଆଜ୍ଞା, ଯାଇକି ତାଙ୍କର ପ୍ଲସ ଟୁ ଆଡମିଟ ପ୍ଲସ ଟୁ ସାର୍ଟିଫିକେଟ ଟା ନେଇକି ଯିବେ, ଆଜ୍ଞା, ନେଇକି ଯାଇ କହିବେ ଛୁଆର ପ୍ଲସ ଟୁ ଆଡମିଟ କାର୍ଡ ଟା ହଜିଯାଇଛି, ମାନେ ଉଇକ୍ ହେଇଯାଇଛି, ହେଲା, ଆଜ୍ଞା। ସେ ଗୋଟେ ନନ ଜୁଡିସିଆଲ 10 ଟଙ୍କିଆ ଷ୍ଟାମ୍ପ ପେପର ସେ ପୁରା ଲେଖିଦେବେ ଯେ ଆପଣଙ୍କ ଟୋଟାଲ ସାର୍ଟିଫିକେଟ ସବୁ ନମ୍ବର ଲେଖାଯିବ, ସେଟା ହଜିଯାଇଛି ବୋଲି ଲେଖିଦେବେ, ଲେଖିଦେଇକି ଆପଣଙ୍କୁ ସେଟା ଦେଇଦେବେ, ଏବଂ ସେଥିରେ ତହସିଲଦାର ଫସିଲଦାର ସମସ୍ତଙ୍କର ସାଇନ ରହିବ, ତ ସେଇଟା ଆଡମିଟ କାର୍ଡ ର କାମ କରିବ। ଏକ୍ଜାକ୍ଟଲି ମୋର ବି 10ମ ଶ୍ରେଣୀ ମେଟ୍ରିକ ସାର୍ଟିଫିକେଟ ର ଆଡମିଟ କାର୍ଡ ଟା ହଜିଯାଇଥିଲା, ମୁଁ ବି ସେଇ ସେୟାକୁ ଗୋଟେ କରିକି ବି ଏବେ ବି ରଖିଛି, ମୁଁ ଆର୍ମିର କ୍ଲରିକାଲ ବି ଦେଇକି କ୍ଲିୟର କରିଥିଲି, ବୁଝିପାରିଲେ ନା? ଆଚ୍ଛା ଆଚ୍ଛା ଭାଇ, ଯାହା ଭାଇ ଏତିକି ମତେ ସହାନୁଭୂତି ଦେଲେ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ଆଉ ଏଇ ଯୋଉ ଭିଡିଓଟା କରୁଛନ୍ତି, ଆମେ ବହୁତ କିଛି ବହୁତ ଉପଲବ୍ଧ ପାଇଛେ,
ଆଉ ଆମ ସାନ ଭାଇ ଜଣେ ଏମିତି ଇଣ୍ଟରଭ୍ୟୁ ପାଇଁ ଏତେ ପିଲାମାନଙ୍କୁ କହିକି ବୁଝେଇକି ଜାଗା ପହଞ୍ଚେଇବା, ମୁଁ ତ ଏତେ ଜାଣିନଥିଲି, ଏଇ ଭିଡିଓ ମୁଁ ସବସ୍କ୍ରାଇବ କରିକି ମୁଁ ସବୁ ବୁଝିଲି ଭିଡିଓ ବିଷୟରେ, ଆଉ ଦେଖିଲି ବି ଆଉ ବହୁତ ଭଲ ବି ଲାଗିଲା। ଏମିତି ଆଗକୁ ବହୁତ ବଢିବାକୁ ଚାହୁଁଛି, କାହିଁକିନା ଆମ ଓଡିଶାର ଜଣେ ଭାଇ ଆମକୁ ସବୁକିଛି ସପୋର୍ଟ କରୁଛନ୍ତି, କିଛି ବୁଝେଇ ପାରୁଛନ୍ତି, ଏତିକି ଏତିକି ଧନ୍ୟବାଦ। ଆଉ ଭଗବାନଙ୍କୁ ଡାକୁଛି ଆଗକୁ ଯାଆନ୍ତୁ ବହୁତ। हेलो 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 मामला सर आज्ञा सर नमस्कार नमस्कार सर जो अमर गोपालपुर रैली सर जो अच्छी सर हेलो हाँ कौन तो सर जो हाइट डाउट हो ची सर कितने हाइट हो ची 169 सर वो सम्मान हो सम्मान है ସମାନ ସମାନ ହେଇଯିବ। ମୋ ଆର୍ମି ଯୋଉ ମୁଁ ହାଇଟ୍ ରିଲେଟେଡ୍ ରେ ଭିଡିଓ ବନେଇଥିଲି ସେଟା ଚେକ୍ କରିକି ଯାଅ ହେଲା। ସାର୍ ସେଟା ଚେକ୍ କରିଦେଲେଣି ଆପଣ ତ ଛାତିଲେ ଚେକ୍ କରିଦେଲେଣି ଯେ ସାର୍ ମୁଁ ବହୁତ ବଡ ଭୁଲ କରିଦେଇଛି ସାର୍। କଣ ହେଇଛି କୁହ। 170 ହେଇଥାନ୍ତା ସାର୍, ବାଳ ମୁଁ ପୁରା ନଣ୍ଡା ହେଇଗଲି। ପୁରା ନଣ୍ଡା ଉପରେ ଚୁଟି ଟିକେ ରଖିଥାନ୍ତା ନା ସାର, ବେଶୀ ଚୁଟି ରହିଲେ ମୁଣ୍ଡ ବୁଲେଇ ଲାଗୁଛି, ସେଥିପାଇଁ ମୁଁ ନଣ୍ଡା ହେଇଗଲି। ରାଲି ବାହାରି ପକେଇଲା ସେଇ ଟାଇମ୍ ରେ ହଠାତ୍। ଠିକ ଅଛି, ତମେ ଚିନ୍ତା କରନି, ତମେ ଗୋଟେ କାମ କର, ଯାଅ 1 cm ହାଇଟ୍ ବଢେଇ ପାରିବ ନିଜେ, ଆଉ ବିନ୍ଦାସରେ ଯାଅ, କିଛି ଅସୁବିଧା ନାହିଁ ହେଲା। ଓକେ ସାର। ହ୍ୟାଲୋ ହ୍ୟାଲୋ ପ୍ରୋବ୍ଲେମ କୁହନ୍ତୁ। ଭାଇ ମୋର ଯୋଉ ହାତରୁ ଝାଳ ବାହାରୁଛି କଣ କରେ ହବ କୁହନ୍ତୁ। ମେଡିକାଲ ଗୋଟେ ହିଁ ୱେ ଅଛି, ସେଟା ମେଡିକାଲ ମେଡିକାଲକୁ ଯାଇକି କହିବେ ଯେ ମୋ ହାତରୁ ଝାଳ ବାହାରୁଛି, ମୁଁ ବର୍ତ୍ତମାନ ମାନେ ସଡନଲି କଣ କରିବି ଯୋଉଥିରେ କି ମୋର ଝାଳ ବାହାରିବନି, ତ ସେଇଟା ହିଁ ଯାଇକି ଟିକେ ପଚାରନ୍ତୁ। ଆଉ କିଛି ଆପଣ ଜାଣିନାହାନ୍ତି? ନାଇଁ ନାଇଁ, କାହିଁକିନା ସେ ରିଲେଟେଡ୍ରେ ମୁଁ କେବେ ଆମେ ତାକୁ ଟ୍ରାଏ ବା ଏକ୍ସପିରିଏନ୍ସ କରିନାହୁଁ ନା, ଯୋଉଥିପାଇଁ କି ସେଟା କିଛି ବି ଆମେ ରେଜଲ୍ଟ ପାଇନାହୁଁ, ତ ସେଥିପାଇଁ ମୁଁ କହୁଛି। ନାହେଲେ ଭାଇ ମୋର ରନିଙ୍ଗ ଫନିଙ୍ଗ ସବୁ କ୍ୱାଲିଫାଇ ହେଇଛି ନା, ଖାଲି ମେଡିକାଲ ରିମେଡିକାଲ ପଠେଇଛି କଲିକତା ଆଇନା ଅଛି ଆଉ। ହଁ ହଁ, କଲିକତାରେ ସେଇଟାରେ ଆମର ଭଦ୍ରକ ପିଲାକୁ ଗତ ବର୍ଷ ଗୋଟେ କାଟିଥିଲା, ତ ସେଟା କିଛି କରି ହେଲାନି, ତମେ ଟିକେ ତା ପୂର୍ବରୁ ମେଡିକାଲ ଯାଅ, ମେଡିକାଲ ଯାଇ ଚେକଅପ୍ କରିକି ଯାଅ ହେଲା। ହ୍ୟାଲୋ ପ୍ରୋବ୍ଲେମ କୁହନ୍ତୁ ସାର। ନମସ୍କାର ସାର। ନମସ୍କାର। ହଁ ସାର୍, ଓଡିଶା ପୋଲିସ ବାହାରବା କି ନାଇଁ ଆପଣ ତାର ଇନଫର୍ମେସନ ଟିକେ ପାଇଯାନ। ଓଡିଶା ପୋଲିସ ଏସବୁ ବର୍ତ୍ତମାନ କିଛି ଅଫିସିଆଲ ନୋଟିଫିକେସନ ନାହିଁ, ବାହାରିବ ବାହାରିବନି କାହିଁକି ବାହାରିବ, କିନ୍ତୁ ଅଫିସିଆଲ ନୋଟିଫିକେସନ ନାହିଁ, ନୋଟିଫିକେସନ ଆସିଲେ କରିବା, ତ 21 ବାହାରିବ କି 22 ବାହାରିବ ସେଟା କୌଣସି ଲୋକ ଗ୍ୟାରେଣ୍ଟି ଦେଇପାରିବେନି, କେହି ବି କହିପାରିବେନି। ଓକେ ହଁ ସାର। ହଁ ହ୍ୟାଲୋ କୁହନ୍ତୁ କି। ନାଇଁ କୁହନ୍ତୁ ନବରଙ୍ଗପୁର ବାହାରିଛି ସାର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ର ସେଟା ସାଲାରି କେତେ ଭିତରେ ରହୁଛି ସାର? ଓକେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରେ କିଛି ଚାକିରି ବାହାରିଛି ଯୋଉଟା କୋର୍ଟ ର। ଓକେ ତ ହଁ ସାର। ଓକେ, ତ ତା ରିଲେଟେଡ୍ ରେ ମୁଁ ଭିଡିଓ ପୋଷ୍ଟ କରିନାହିଁ, ମୁଁ ତାର PDF ଫାଇଲ ଟା ବୋଧେ ଛାଡି ଦେଇଛି ଟେଲିଗ୍ରାମ ରେ, ଦେଖୁଥାନ୍ତୁ ମୁଁ ତା ଭିତରେ ୟା ଭିତରେ ପୋଷ୍ଟ କରିଦେବି ଚ୍ୟାନେଲ ରେ ହେଲା। ହଁ ସାର। ହ୍ୟାଲୋ ହ୍ୟାଲୋ ମନୋଜ ଭାଇ ନମସ୍କାର, ମୁଁ ବାଲେଶ୍ୱର କହୁଥିଲି। ନମସ୍କାର, ପ୍ରୋବ୍ଲେମ କୁହନ୍ତୁ। ପ୍ରୋବ୍ଲେମ ମୋର କିଛି, ମୁଁ ଏପିଡେଭିଟ ଟା କରିଛି ମନୋଜ ଭାଇ, ମୁଁ 2 ଷ୍ଟାଣ୍ଡ ଉପରେ ଆଣି 10 ଟିକେଟ ଲଗେଇଛି, ତ ଚଳିବ ନା? ଆ ଓକେ, କିନ୍ତୁ 10 ନନ ଜୁଡିସିଆଲ ଷ୍ଟାମ୍ପ ପେପର ପାଇଲନି ନାଇଁ? ନା। ଓକେ, 2 5 3 ଏଥିରେ ମିଶେଇକି ଏମିତି 10 ପିଲା ବି ନେଇକି ଯାଇଥିଲେ ହେଇଛି, ଆଉ କିନ୍ତୁ କହିହବ ନାହିଁ କିଛି, କିନ୍ତୁ ଚେଷ୍ଟା କରିଥିଲେ 10 ପାଇଁ ଭଲ ହେଇଥାନ୍ତା, ତଥାପି ଯଦି ଟୋଟାଲ ନ ମିଳୁଛି ନେଇକି ଯାଅ ହେଇଯିବ। ଆଉ ମନୋଜ ଭାଇ ମୋ ଆଡମିଟ କାର୍ଡ ଟା ମୁଁ ପାଉନି, 10th ଆଡମିଟ କାର୍ଡ ଟା। ଓକେ, 10th ଆଡମିଟ କାର୍ଡ ଯଦି ନାହିଁ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଅ, ଯଦି ସେ ତ ମାଗୁନାହାନ୍ତି କାହାକୁ କାହା ମାଗୁଛନ୍ତି କାହାକୁ ମାଗୁନାହାନ୍ତି, ଯଦି ତମକୁ ମାଗିଲେ 7 ପରେ ଏରୋ ଦେବା ପାଇଁ କହିବେ ହେଲା, ତ ସେତେବେଳେ ତମେ ଏଫିଡେଭିଟ ଗୋଟେ କରିଦବ, ଏଫିଡେଭିଟ ମୋ ଆଡମିଟ କାର୍ଡ ହଜିଯାଇଛି ବୋଲି ତହସିଲ ଯିବ, ସେଠି ଗୋଟେ ଆଫିଡେଭିଟ କରିଦବ, ସେଟା ହଉଛି ସେ ତାପରେ ନେଇ ପୋଟଅପ କରିଦବ, କିଛି ଅସୁବିଧା ନାହିଁ, ବର୍ତ୍ତମାନ ବିନା ଆଡମିଟ କାର୍ଡ ରେ ଯାଅ ଚଳିବ ହେଲା। ଆଜି ମନୋଜ ଭାଇ ଜିଡିରେ କେତେ ଧରିଥିଲେ ପିଲା? ପିଲା କେତେ କଣ ଯାଉଛନ୍ତି ମୁଁ ଆଉ ସେ ଖବର ରଖୁନାହିଁ, କାହିଁକି ନା ଆମର ମେନ ହେଲା କିଏ କଣ ଗଲା କିଏ କଣ କଟିଲା ସେ କଥା ନୁହେଁ, ଆମେ କେମିତି ପାଇବା ସେଟା ହେଲା କଥା, ତମେ ସେସବୁ ଜିନିଷ ମୁଣ୍ଡକୁ ପୁରେଇଲେ ତମେ ହିଁ ଡିଷ୍ଟର୍ବାନ୍ସ ହବ। ଆଜ୍ଞା ଆଜ୍ଞା।
हेलो सर नमस्कार नमस्कार प्रॉब्लम को सर मोर जो आमर अष्टम सर्किट सर आपन कहिया रूम सेट्री ये कली हां किंतु स्कूल ले सर गले हां मार्क शीट ता देबेल हां गले हां एले मिनिमम अष्टम पास रे केते मिनिमम मार्क रहयार अछि 33 मार्क रहिवार अछि प्रत्येक सब्जेक्ट रे 33 माने यदि 50 मार्क लखा सबुतरे सब्जेक्ट अष्टम से प्रत्येक सब्जेक्ट 50 रु जो वीडियो केते आपण कहिसेंदी केते मार्क दारु 17 मिनिमम रहयार अछि 16.5 रहिवार अछि 16.5 हेले 17 मार्क 17 टु अधिक हां हेले मिनिमम गोटे मार्क सब्जेक्ट रे 20 रे जळियो 17.5 नै 17 नखा रहिले जळियो 17 उपर रहिले भी जळियो 17 हेले हां सेही 17 18 इनि मार्क हेले मोर मार्क दारु दीटा सब्जेक्ट रे तारे कम जिवि केते माने गोटा रे अछि 15 अछि आ गोटे मार्क रे 16 अछि हेलो हेलो प्रॉब्लम कौन तो भाई जो रेसिडेंट सर्टिफिकेट है ना अगेन सेविटा मरो नहीं तेरा नौ कल नौ नहीं कल कहाँ से समय तो भी नहीं करेगा एक दो करेगा वाले सात दिन लगी हो ना रेसिडेंट सर्टिफिकेट में आर्मी तो जिया पहन चाऊं चो हाँ रेसिडेंट या परमानेंट रेसिडेंट डीटर गुजर कौन सी गोटे अच्छी ना परमानेंट सेटल ना गंजाम डिस्ट्रिक्ट रे हम घर भी भुवनेश्वर तमे वर्तमान रेसिडेंट सर्टिफिकेट अछि कि नै तम पखरो ना ता पूर्वपुरु आगुरु केबे पुरना रेसिडेंट सर्टिफिकेट अछि ना ए पर्यंत जमारु केबे भी रेसिडेंट सर्टिफिकेट काडी नथिलो ना ना तमे इमीडिएट ओटे काडी कि जाओ रेसिडेंट सर्टिफिकेट नथिले डॉक्यूमेंट रे काटि देबे इमीडिएट ओटे जाई कुओ रेसिडेंट सर्टिफिकेट मोर दरकार आउ होछ तमे जानियो के बिदि से तमे तमे को डिस्ट्रिक्ट जाई छ कोन करछ कोन है तमे रेसिडेंट सर्टिफिकेट ही प्रमाण तमरो बुझबे छ कि नै मु एबे डॉक्यूमेंट रे दे जे ए भुवनेश्वर एड्रेस रे दे जी तमरो भुवनेश्वर एड्रेस हो बा तमरो जगसिंहपुर गंजाम जे कोन से जगह रे हो तमरो रेसिडेंट हला आर्मी रैली पई मेन बुझबैलो हां जे मु को एड्रेस दे जे भुवनेश्वर किंतु डॉक्यूमेंट ने जदी गंजाम रो तले हबो तो जी डॉक्यूमेंट को जो रेसिडेंट ने भी हाँ तमरो रेसिडेंट जो टी पट्टा अछि जागा जो टी अछि पट्टा अछि सेटा ही तमरो रेसिडेंट हला हां हां तमरो गंजाम रे अछि त तमरो गंजाम डिस्ट्रिक्ट जेबे भी होछि रैली त सेइ रैली के तमे भाग नबो तमे से गंजाम पई भाग नबो तमे कोन खोरदा पई भाग नै परिबो कि बुझबो छ कि नै भुवनेश्वर ता खोरदा डिस्ट्रिक्ट रे अछि ना हां तमरो रेसिडेंट अछि तमे को अंडर रे जाउछ खोरदा डिस्ट्रिक्ट रे जाउछ ना वर्तमान गंजाम डिस्ट्रिक्ट आर्मी रैली दबा पई जाउछ एबे खोरदा डिस्ट्रिक्ट रे खोर्धा डिस्ट्रिक्ट रे हले तमे खोर्धा रेसिडेंट कोठ पाइबो रेसिडेंट नाय बा एडी जागा नाय हमरो आ ठीक अछि तान तमे गंजाम डिस्ट्रिक्ट रे रेसिडेंट आ काडी के लेकि साथे खोर्धा डिस्ट्रिक्ट पई जाओ जदि से तमको कहिले ना तमे गंजाम डिस्ट्रिक्ट रे तमरो अछि तमे खोर्धा डिस्ट्रिक्ट रे देई परिबो नाही ताहे तबे पुनि गंजाम डिस्ट्रिक्ट जबे हबो गोपालपुर सबे त पुनि आउटर फॉर्म पडुछि कि ओथा पकरि पुनि पळेबो किछ असुविधा नाही न सेहि से माने एडिट कर देबे हला हां हां कर देबे तमे त किंतु रेसिडेंट आ लेकि जाओ हला तमको एडमिट कार्ड ननबा किछि किछि भी कहिले नाही कि ता पूर्वर जो पिला ताको कहिले नबा पई त काहा को कहिले कि तमको जदि किछि कहि नांति एडमिट कार्ड नै कि दबा पई अगे तबे तम ग्रुप रे जति कि पिला डायरेक्ट फिट हि गेसिलो तम सब कांटेक्ट रे अछो कि नै वर्तमान जने दिजन पांच जने निहत कांटेक्ट रे थिबो हां हां सर त सेमानु को भी कहिछन कि एडमिट कार्ड नबा पई त उनी पचारो नहीं सर कह एडमिट कार्ड ऊपर कोई खाली से कहते मैंने मेन फोकस ना थिला एफिडेविट कैरेक्टर मैंने अनमैरिड ओके ओके तमुक सेटी भी मागी थिले
ହଁ ସାର୍ ଏଠି ମାଗିଥିଲେ କିନ୍ତୁ ଆମକୁ ଲେଖା ହେଇନଥିଲା ଆଡମିଟ୍ କାର୍ଡ ନେବା ପାଇଁ ନା ଠିକ ଅଛି ସେ ଲେଖା ହେଇନଥିଲା ଠିକ ଅଛି ଲେଖା ହେଇନାହିଁ କିନ୍ତୁ ତମକୁ ସେ ମାଗିଲେ ଯେ ତମେ ଆଡମିଟ୍ କାର୍ଡ ଦିଅ ବୋଲି ଦିଅ ବୋଲି ତମ ପାଖରେ ନଥିଲା ତାପରେ ସେମାନେ କହିଲେ ଏରୋରେ ନେଇକି ଡିପୋଜିଟ୍ କରିବା ପାଇଁ ଗୋଟେ ପିଲାକୁ ବି କହିଥିଲେ ସେ ମତେ କହୁଥିଲା ହେଲା ତମେ ବର୍ତ୍ତମାନ କହୁଛ ତମକୁ ଏରୋରେ ନେଇକି ଦବା ପାଇଁ କହିନାହାନ୍ତି ତଥାପି ବର୍ତ୍ତମାନ କଣ କରିବ ତମେ ନବ ନା ବର୍ତ୍ତମାନ ଗୋଟେ କାମ କରିବ ତମ ମେଟ୍ରିକ ର ପ୍ଲସ ଟୁ ର ସାର୍ଟିଫିକେଟ ଯଦି ତମ ପାଖରେ ଅଛି ନେଇକି ଯିବ ଯଦି ନାହିଁ ତାହେଲେ ଗୋଟେ କାମ କରିବ ତମେ ତମ ମେଟ୍ରିକ ସାର୍ଟିଫିକେଟ ଆଉ ପ୍ଲସ ଟୁ ସାର୍ଟିଫିକେଟ ଦିଟାକୁ ନେଇକି ଯିବ କୋଉଠିକି ମାର୍କସିଟ ସାର୍ଟିଫିକେଟ ନେଇକି ତହସିଲ ପଳେଇବ ହେଲା ତହସିଲ ଯାଇକି ସେଠି ତାଙ୍କୁ ଯୋଉ ମୋର ଅଛନ୍ତି ତାଙ୍କୁ କହିବ ଯେ ମୋର ଆଡମିଟ କାର୍ଡ ଟା ହଜି ଯାଇଛି ହେଲା ଅଛି ତମ ପାଖରେ ଅଛି ତ ତମେ ନେଇକି ଯିବ ତମ ପାଖରେ ଅଛି ତ ତମେ ନେଇକି ଯିବ ନେବା ପାଇଁ ପୁରା ଜରୁରୀ ଦରକାର ତମର ଡକୁମେଣ୍ଟ ଟା ନେଇକି ଗଲେ ସେଠିକି ତମର କିଛି ଅସୁବିଧା ଅଛି କି ଯଦି ମାଗନ୍ତି ତମେ ଦବ ଯଦି ନ ମାଗନ୍ତି ତମେ ଦବନି ରଖିଦବ ତ ସେଥିରେ ତମର କିଛି ଲସ୍ ହଉଛି କି ନାଇଁ ସାର୍ ନାଇଁ ଏଟା ଯିବାକୁ ପଡିବ ନା ସମ୍ବଲପୁର ସେଇଟା ମୁଁ କହୁଛି ବାସ୍ ତମେ ନେଇକି ଯିବ ଆଉ ଯୋଉମାନଙ୍କର ନାହିଁ ସେ ଆଫିଡେଭିଟ କରିକି ନେଇକି ଦେଇପାରିବ କିଛି ଅସୁବିଧା ନାହିଁ ଦେବା ଦରକାର ଯାହା ନିହାତି ନିହାତି ତମର ଯାହା ଅରିଜିନାଲ ଡକୁମେଣ୍ଟ ଯେତିକି ସବୁ ଅଛି ସବୁ ଯେତେବେଳେ ଯିବ ଯେକୌଣସି ଜାଗାକୁ ଆର୍ମିରେ ଯିବ ସବୁ ଅରିଜିନାଲ ସାର୍ଟିଫିକେଟ ଫଟୋ କତିରୁ ଆରମ୍ଭ କରି ଏ ଟୁ ଜେଡ୍ ବ୍ୟାଗ୍ରେ ପକେଇ ସବୁ ଯାଇଥିବ ସେ ମାଗନ୍ତୁ ବା ନ ମାଗନ୍ତୁ ଫେରେଇକି ବରଂ ଆଣିବ କିନ୍ତୁ ଯେମିତି ସେଠି ମାଗିଲେ ଆଉ ଥରେ ଘରକୁ ଯେମିତି ନ ଆସ ନା ସାର୍ ହେଟି ତ ସରିଯାଇଛି ଡକୁମେଣ୍ଟ ସବୁ ନା ଠିକ ଅଛି ଆଉ ପଢାପଢି ଠିକ ଚାଲିଛି ତ ଆଜ୍ଞା ସାର୍ ଚାଲିଛି ଟିକେ ଗୋଟେ କଥା ହ୍ୟାଲୋ ହ୍ୟାଲୋ ହଁ ପ୍ରୋବ୍ଲେମ କୁହନ୍ତୁ ସାର୍ କହୁଥିଲି କି ଆମର ଅଷ୍ଟମ ସାର୍ଟିଫିକେଟ ଟା କାଢିବାକୁ ଯାଇଥିଲି ସାର୍ ସ୍କୁଲରେ ମନା କରିଦେଲେ ଆରେ ଅଷ୍ଟମ ସାର୍ଟିଫିକେଟ କୋଉଠି କାଢିବା ପାଇଁ ଗଲେ କେହି ଦେବେନି ଅଷ୍ଟମ ମାର୍କସିଟ ପାଇଁ ଯାଅ ଅଷ୍ଟମ ସାର୍ ସେଇଥିପାଇଁ ଯାଇଥିଲି ସାର୍ ସେ ମନା କରିଦେଲେ ହଁ ମୁଁ କହୁଛି ଶୁଣ ତମକୁ ପ୍ଲାନିଂ କହିଦଉଛି ତମେ ସ୍କୁଲକୁ ଯାଇକି ମାର୍କସିଟ ମାଗିବ ଯେ ମୋର ଅଷ୍ଟମ ଶ୍ରେଣୀରେ ମାର୍କସିଟ କେତେ ମାର୍କ ରଖିଛି ପ୍ୟାଡ୍ରେ ଲେଖିକି ଦିଅ ସେ ଯଦି ମନା କଲେ ତମ ବାପାଙ୍କୁ ନେଇକି ଯିବ ହେଲା ତମ ଗାଡି ନେଇକି ଯିବ ଯାଇ କହିବ ମୋର ଅଷ୍ଟମ ଶ୍ରେଣୀରେ ଯେତିକି ମାର୍କ ରଖିଛି ସେ ମାର୍କସିଟ ଟା ଦିଅ ଆଉ ପ୍ୟାଡ୍ରେ ଗୋଟେ ଲେଖିକି ଦେବେ ତାକୁ ନେଇକି ବିଓଙ୍କ ପାଖକୁ ଯିବ ବିଓଙ୍କ ସିଗ୍ନେଚର ଡିଓଙ୍କ ପାଖକୁ ଡିଓଙ୍କ ସିଗ୍ନେଚର ଆଣିକି ନେଇକି ଯିବ କିନ୍ତୁ କହିବା କଥା ଯଦି ବି ସେ ତମକୁ ନ ଦିଅନ୍ତି ତମେ ସେତେବେଳେ ଗୋଟେ ଆପ୍ଲିକେସନ ଲେଖିକି ଦେବ ଯେ ମୋର ଆର୍ମି ପାଇଁ ଅଷ୍ଟମ ଶ୍ରେଣୀ ମାର୍କସିଟ ଆବଶ୍ୟକ ହଉଛି ମତେ ଦିଅନ୍ତୁ ହେଲା ଆଜ୍ଞା ସାର୍ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ସାର୍ ମୁଁ କହୁଥିଲି କି ମୁଁ ତେବେ ମାନେ ପ୍ଲସ ଟୁ ପାସ୍ ତ ମୋର ଟେନ୍ଥରେ ଅଛି ଗୋଟେ ଥର 30% ତ ମୁଁ ଆର୍ମି ରାଲିରେ ପକେଇ ପାରିବି ପ୍ଲସ ଟୁ ପାସ୍ ପ୍ଲସ ଟୁ ରେ ମାଗୁଛି ଆମର କ୍ଲରିକାଲ ଟେକ୍ନିକାଲ ଏଗୁଡା ସବୁ ତା ହିସାବରେ ମାର୍କ ମାଗୁଛି ଯଦି ସେତିକି ଥିବ ତାହେଲେ ଦେଇପାରିବ କିନ୍ତୁ ଯଦି ତମର ମେଟ୍ରିକ ରେ ଗୋଟେ 30 ଅଛି ତାହେଲେ ତମେ ଦେଇପାରିବ ନାହିଁ କିନ୍ତୁ ସବୁଥିରେ 33 ଏହା ଦରକାର ତମେ ଅଷ୍ଟମ ଶ୍ରେଣୀ ଆଣିକି ଦେବ ଆଉ ଓକେ ସାର୍ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ରଖୁଛି ହ୍ୟାଲୋ ସାର୍ ନମସ୍କାର ନମସ୍କାର ଭଦ୍ରକରୁ କହୁଥିଲି ଓକେ କୁହନ୍ତୁ ସାର୍ ଏଇ ଯୋଉ ଆମର ରାଲିରେ କ୍ୱାଲିଫାଇ ହେବା ସାର୍ ରିସେଣ୍ଟଲି ମୁଁ ଏବେ ପଡି ଯାଇଥିଲି ରୋଡରେ ମୋ ହାତ ସାର୍ ଛିଡି ଯାଇଛି ଅବଶ୍ୟ ଭଲ ହେଲାଣି କିନ୍ତୁ ଦଳା ଦାଗ ଅଛି ସାର୍ ସେଥିରେ କିଛି ପଏଣ୍ଟ ଫଏଣ୍ଟ ଦିଆଯିବ କି ନାଇଁ ନାଇଁ କିଛି ପଏଣ୍ଟ ଦେବେନି ପଡି ଯାଇଥିଲା ଜଷ୍ଟ ସେଟା ସେ କରି ଛାଡ଼ିଦେବେ କିଛି ସେଟା ଯଦି କିଛି ଡିଜିଜ୍ ହେଇଥାନ୍ତା ସ୍କିନ୍ ଡିଜିଜ୍ ଫିଜିଜ୍ ହେଇଥାନ୍ତା ତାହେଲେ ସେ ତମକୁ ରେଫର କରିଥାନ୍ତେ କି କାଟିଥାନ୍ତେ ତମର ଏଟା ପଡି ଯାଇଛି ଜଷ୍ଟ ସେଟା କ୍ଲିଅର ହେଇଯିବ କିଛି ଅସୁବିଧା ନାହିଁ ସାର୍ ଏଇ ଯୋଉ ଆମର ଯୋଉ ସମ୍ବଲପୁର ଏରର ସାର୍ ନଉଛି ସିଲେକ୍ସନ କେମିତି କଣ କାଟିଦେଲେ କାହିଁକି ତମେ କେତେ ମିନିଟ ରେ ମାରୁଥିଲ କି ଏଠି ସାର ମୁଁ ଏଠି ମୋର ହେଇଯାଉଥିଲା ମୋର 5:30 ନାଇଁ ତ 5:45 ଭିତରେ ମୋର ହେଇଯାଉଥିଲା ଓକେ ତ ସେଠି କଣ ପ୍ରୋବ୍ଲେମ ହେଲା ଏଠି ସାର ପେସେନ୍ସ ମୋର ହିଁ ପାଇଲାନି ସାର ଓକେ ଫାଷ୍ଟ ରାଲି କି ଆଜ୍ଞା ଫାଷ୍ଟ ରାଲି ହଁ ସାର ଫାଷ୍ଟ ରାଲି ଠିକ ଅଛି ନେକ୍ସଟ ଟାଇମ୍ କରିବ ଆଉ ହେଲା ଠିକ ଅଛି ସାର ଯୋଉ କହୁଥିଲି କଣ କି ସାର ସିଆଇସି ଯୋଉ ଆପଣ ଛାଡ଼ିଲେ ଭିଡ଼ିଓ ସାର କଣ ହେଲା ସିଆଇସି ଆଡମିଟ କାର୍ଡ ତ ଆସିଛି ଡାଉନଲୋଡ କରିକି ନେଇକି ଯିବ କି ତା ପୂର୍ବରୁ ନେଇକି ଯିବ କଣ ଗୋଟେ କରିକି ଯିବ ମୁଁ କାଲି ଭିତରେ ତମକୁ ଜଣେଇବି ନେଟ୍ ନାହିଁ କାଲି ଜଣେଇଦେବି ହେଲା ସାର କାଲି ଭିଡିଓ ନା ନିହାତି ନିହାତି ହ୍ୟାଲୋ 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 ଭାଇ ନମସ୍କାର ନମସ୍କାର
ହେ ମୁଁ ଗଞ୍ଜାମ ଜିଲ୍ଲାରୁ କହୁଥିଲି, ଆମେ ଯୋଉ ରାଲିକି ଯିବୁ ଆମ ପୁରୁଣା ରେସିଡେଣ୍ଟ ସାର୍ଟିଫିକେଟ ଧରିଗଲ ହବ କି? ରେସିଡେଣ୍ଟ ସାର୍ଟିଫିକେଟ ଭ୍ୟାଲିଡିଟି ସେମାନେ 2 ବର୍ଷ ମାଗିଛନ୍ତି, ଯୋଉଟା ପରମାନେଣ୍ଟ ରେସିଡେଣ୍ଟ ହେଲା। ନା ନା, ଯୋଉ ଖାଲି ମାନେ ସିମ୍ପଲ ରେସିଡେଣ୍ଟଟା, ସିମ୍ପଲ ରେସିଡେଣ୍ଟର ଭ୍ୟାଲିଡିଟି 6 ମାସ, କୋଉଠି ବର୍ଷେ, କୋଉଠି 2 ବର୍ଷ ଲାଗୁଛି। ତମ ପାଖରେ ବର୍ତ୍ତମାନ 2020ରେ ଅଛି ନା 21ରେ? ନା, ମୋର 2019ଟା ଅଛି। ଆଉ ଗୋଟେ କାଢିଦିଅ, ଟାଇମ ଅଛି, ଗୋଟେ କାଢିଦିଅ, କାହିଁକି କେତେ ଏତେ ରିକ୍ସ ନବୁ କାହିଁକି, କାଢିଦିଅ। ହଉ ଭାଇ ଠିକ ଅଛି, ଧନ୍ୟବାଦ। ହ୍ୟାଲୋ ହ୍ୟାଲୋ, ହଁ ପ୍ରୋବ୍ଲେମ କୁହନ୍ତୁ। ହଁ ମନୋଜ ଭାଇ। ଆଜ୍ଞା। ହଁ ମୁଁ କହିଲି ଭାଇ, ମୁଁ ଆର୍ପିଏଫ ପାଇଁ ପ୍ରିପାରେସନ ହଉଛି। ଓକେ, ଆର୍ପିଏଫ ର ଭାଇ ଆମର କେବେ କଣ ବାହାରିବ କି ସେମିତି କିଛି ଆପଣଙ୍କ ପାଖରେ ଇଣ୍ଟ୍ରୋଡକ୍ସନ ଅଛି କି ସେମିତି କିଛି? ଆଜ୍ଞା ଆଜ୍ଞା। ନାଇଁ ମୁଁ ଯୋଉଠି ନଉଛି କୋଚିଂ, ସେ ସାର ବି କହୁଥିଲେ କି ଏଇ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ବାହାରିଯିବ ବୋଲି। ହଁ, ଯୋଉଟା ମୌଖିକ ସାର କହିଲେ କି ମାର୍ଚ୍ଚ ଲାଷ୍ଟ ରେ ବାହାରି ପଡିବ, କିନ୍ତୁ ଯୋଉ ମାର୍ଚ୍ଚ ରେ ଲାଷ୍ଟ ରେ ବାହାରିବ ତ ସେଥିରେ ଗ୍ୟାରେଣ୍ଟି ନାହିଁ, ନୋ ଗ୍ୟାରେଣ୍ଟି, କୌଣସି ଜାଗାରେ ଲିଖିତ ନାହିଁ ଯେ ମାର୍ଚ୍ଚ ମାସରେ ବାହାରିବ। ତ ସେଇ ମାର୍ଚ୍ଚ ମାସରେ ବାହାରିବ ବୋଲି ସାର କେମିତି ଜାଣିଲେ? ନା, ବହୁତ ବ୍ଲଗର କିଛି ଅଛନ୍ତି, ଯୋଉ ବ୍ଲଗର ମାନେ ତମେ ଆର୍ପିଏଫ ମାରିବ ମାନେ ଶହ ଶହ ଲେଖା ବାହାରିବ ଗୁଗୁଲରେ, ହେଲା। ସାର ମୁଁ ବି ଦେଖୁଛି ନା, ୟୁଟ୍ୟୁବରେ ଆସୁଛି ସବୁ ମାରିଦେଲା ବେଳକୁ। ହଁ, ତ ସେଇ ଯୋଉ ଶହ ଶହ ଲେଖା ଗୁଗୁଲରେ ବାହାରିବ, ମୁଁ ବ୍ଲଗିଂ କରିନାହିଁ କି ମୁଁ ବ୍ଲଗିଂ ବର୍ତ୍ତମାନ ଲେଖି ନାହିଁ, ତ ମୁଁ ବର୍ତ୍ତମାନ ଲେଖା ଆରମ୍ଭ କରିବି ମାନେ ତ ଆର୍ପିଏଫ ୟୁନିଟେଡ ମୁଁ ଗୋଟେ ଲେଖିଦେଲି, ତ ଡିଟେଲ୍ସ ଦେଇଦେଲି, ତ ସେଇଠି ମାନେ ଟେଣ୍ଟାଟିଭଲି ବର୍ଷକୁ ଥରେ ଲେଖା ନୁହଁ, ସେ ତାର ଭେକେନ୍ସି ଅନୁସାରେ ସେ ଆର୍ପିଏଫ ପଲିସି ଏସ୍ଆଇ କାଢେ, ହେଲା। 18 ପରେ ସେ 19ରେ ଡିକ୍ଲାର କଲା ଯେ ମୁଁ 9000 ପୋଷ୍ଟ ଏସ୍ଆଇ ଆଉ କନେଷ୍ଟବଳ ନେବି। ସେଇ ଡିକ୍ଲାରଟା ସେଟା ଅପକମିଂରେ ରହିଲା, ଯେହେତୁ ଡିକ୍ଲାର କଲା ତାହେଲେ ନବ, ସେଟା ଅପକମିଂରେ ରହିଗଲା। ଯେମିତି ଆମର ଆର୍ଆଇ ଅମିନ ବର୍ତ୍ତମାନ ଡିକ୍ଲାର କରିଦେଲା 808 ପୋଷ୍ଟ ନବ ବୋଲି। ନା, ସେ ତ ଡିକ୍ଲାର କରିଦେଲା, ସବୁ ଛାଡିଦେଲା, ସବୁ ଛାଡି ଦେଇକି ଅପକମିଂରେ ରଖିଦେଇଛି। ହଁ, ତାପରେ ଆମର ଏଇ ଯୋଉ ସାର ଆପଣ ଯୋଉ ଆଉ ଗୋଟେ ଭିଡିଓ ଏବେ ରିସେଣ୍ଟଲି କରିଥିଲେ ଯୋଉ ଆମର ଏସ୍ଆଇ ପାଇଁକି ଓଡିଶା ପୋଲିସ ପାଇଁକି, ହଁ ରୁଲ ରେଗୁଲେସନ ତାର ଚେଞ୍ଜ ହେଇଯାଇଛି, ମାନେ କଣ ଆମର ଯୋଉ 2021 ପାଇଁ ତ ବାହାରିନି ନା? 2021 ପାଇଁ ବାହାର ନାହିଁ, 2021 କଣ 2020 ପାଇଁ ବାହାର ନାହିଁ, 2019 ପର୍ଯ୍ୟନ୍ତ ବାହାରିଛି, 2020ରେ କରୋନା ହେଇଗଲା ସେଥିପାଇଁ ବାହାର ନାହିଁ। ଆଜ୍ଞା, ବର୍ତ୍ତମାନ ଏବେ ଯାହା ସବୁ ବାହାରିବ ତାର ରୁଲ ଚେଞ୍ଜ, କିନ୍ତୁ ଯାହା ପୂର୍ବରୁ ପଡିଥିଲା ସେଟା ରୁଲ ଯାହା ଥିଲା ସେଇଆ ଥିବ। ଆଜ୍ଞା, ଫାୟାରମେଣ୍ଟ ସାର ସେଇଟା କେବେ ନା ସାର ସେମିତି କିଛି ବାହାରିନି? ହଁ ହଁ, ସେ 2015 ପରେ ଆଉ ବାହାର ନାହିଁ, 2013ରେ ଆମ ବ୍ୟାଚରେ ନେଇଥିଲା 5000 ପୋଷ୍ଟ, ତାପରେ 15ରେ ନେଇଥିଲା 1000 ପୋଷ୍ଟ, ବର୍ତ୍ତମାନ ସୁଦ୍ଧା କିଛି ପୋଷ୍ଟ ବାହାର ନାହିଁ। ପ୍ରିପାରେସନ କରୁଛି ପ୍ଲସ ଆର୍ପିଏଫ ପାଇଁ, ତ ମୁଁ ଜାଣିବାକୁ ଚାହୁଁଥିଲି କି ମାନେ ଡକୁମେଣ୍ଟ କିଛି ଲାଗୁଛି କି ଓବିସି ମାନଙ୍କ ପାଇଁ ଏକ୍ସଟ୍ରା? ଓବିସି ପାଇଁ ମେନ୍ ଡକୁମେଣ୍ଟ ହେଲା ଓବିସି ସାର୍ଟିଫିକେଟ। ଓକେ, ଓବିସି ସାର୍ଟିଫିକେଟ ହେଲା ମେନ୍ ଡକୁମେଣ୍ଟ ଓବିସି ପିଲାମାନଙ୍କ ପାଇଁ, ଆଉ ତାପରେ ଡକୁମେଣ୍ଟ ତମର ମେଟ୍ରିକ ସାର୍ଟିଫିକେଟ ଆଉ ମାର୍କସିଟ, ଆଉ ତାପରେ ତମର ରେସିଡେଣ୍ଟ ସାର୍ଟିଫିକେଟ, ଆଉ କାଷ୍ଟ ଓବିସି ରହିଲା କାଷ୍ଟ, ଆଉ ସେମିତି କିଛି ଆଉ ସ୍ପେସିଆଲି ଡକୁମେଣ୍ଟ କିଛି ଆବଶ୍ୟକ ନାହିଁ, ଆଧାର କାର୍ଡ, ମୋବାଇଲ ନମ୍ବର ଆଉ ମେଲ୍ ଆଇଡି ଆଉ ଫଟୋ ସିଗ୍ନେଚର, ଏତିକି ଦରକାର, ଆଉ କିଛି ଦରକାର ନାହିଁ। ହ୍ୟାଲୋ, ପ୍ରୋବ୍ଲେମ କୁହନ୍ତୁ। This call is now being recorded. Hello. So switch up MT call BG. Our problem hochi ki mai mota confirm ba pai chahuchi ki mane height ta chapter no no mane no chhe koudre mane GD kou GD mane army GD ei thare je rangel under ha army GD 169 cm no chhe। Hello। Ha hello। ତାରେ ଯୋଉ ଓଡିଶା ପୋଲିସ ରେ କେବେ କଣ ନୋଟିଫିକେସନ ଆସିଛି କି ବାହାରିବ ବୋଲି?
ବାହାରିବ କେବେ କିଛି ନୋଟିଫିକେସନ ଆସିଲା ଓଡିଶା ପୋଲିସ ରେ ସାର ଏଇ ଇୟରରେ କଣ ଏବେ ବାହାରିବ କି ମାନେ ୱାୟାରଲେସ ହଉ କି ଜେଲ ୱାର୍ଡର ହଉ କଣ ବାହାରିବ କି ସାର ଆପଣ ଯୋଉ ଗୋଟେ ଭିଡିଓ କରିଥିଲେ 304 ପୋଷ୍ଟ ର ମଞ୍ଜୁରୀ ହେଇଛି ଦେଖ ସେ ମଞ୍ଜୁରୀ ହବାଟା ସେ ଅଲଗା ବାହାରିବା ଅଲଗା କିଛି ଅଫିସିଆଲି ନୋଟିଫିକେସନ ନାହିଁ ଯେ କେବେ ବାହାରିବ ଓଡିଶା ପୋଲିସ ର କୌଣସି ପୋଷ୍ଟ ଯେମିତି SSGD ବାହାରିବ March 25 ଅଫିସିଆଲ ନୋଟିଫିକେସନ ଅଛି ଏହାର କିଛି ନାହିଁ ତ ଯେବେ ବି ବାହାରିବ ସେ ନୋଟିଫିକେସନ ଦେଲା ପରେ ଆମେ କହିବା ଓକେ March 25 GDଟା ବାହାରିବ GD କନଷ୍ଟେବଲ ହଁ GD ମାନେ SSGD ମାନେ ସେଟା ହଉଛି 8 BSF CRPF CISF ଏମିତି 8 ଡିପାର୍ଟମେଣ୍ଟର କନଷ୍ଟେବଲ ପଦବୀ ସାର ସେଥିରେ କଣ କେମିତି କଣ କ୍ୱାଲିଫିକେସନ ରହୁଛି ଦଶମ ଶ୍ରେଣୀ ପାସ୍ ରହୁଛି SSGD ବା FM ମନୋଜ ମାରିଦେବ ପୁରା ଡିଟେଲ୍ସ ଜାଣିବ ହେଲା ଆଜ୍ଞା ସାର ହ୍ୟାଲୋ ହଁ ପ୍ରୋବ୍ଲେମ କୁହନ୍ତୁ ହ୍ୟାଲୋ ଭାଇ ନମସ୍କାର ନମସ୍କାର ଭାଇ ମୋର ଗୋଟେ ମାନେ ଗୋଟେ କ୍ୱେଶ୍ଚିନ୍ ଥିଲା ଭାଇ କହୁନୁ ଦଶ ସେକେଣ୍ଡ ହେଇଗଲାଣି କୁହ ଭାଇ ମୁଁ ଆର୍ମିର ଏବେ ଯୋଉ ଆମ ଗୋପାଳପୁର ଆର୍ମି ରାଲିର ଟ୍ରେଡ୍ସମ୍ୟାନ୍ ଜବ୍ଟା ପକେଇଛି ଟ୍ରେଡ୍ସମ୍ୟାନ୍ ନା 10th ପାସ୍ ପକେଇଛି ଆଉ ସେଠି ରାଲିରେ ଯୋଉ ଡକ୍ୟୁମେଣ୍ଟ ଭେରିଏସନ୍ ହଉଛି ସେଠି 8th 38 କଣ ମାଗୁଛନ୍ତି କି ଦଶମ ଶ୍ରେଣୀରେ ଯୋଉମାନଙ୍କର ପ୍ରତ୍ୟେକ ସବଜେକ୍ଟରେ 33 ଲେଖା ନାହିଁ ହଁ ତାଙ୍କର ସିନା 8th 38 ହଁ ମୋର ତ ସବୁ ସବଜେକ୍ଟ ଅଛି ଭାଇ ତମର କିଛି ଦରକାର ନାହିଁ ମୁଁ ବୁଝିପାରୁଛି ତମର ନାଇଁ ଭାଇ ମୁଁ ଏଇଠି ଗୋଟେ ଆମର ଏଇଠି ଆମ୍ବପୁର ଆମର ହଉଛି ତ ଏଇ ରାଲିର ମାନେ ବରହମପୁର ଆମର ଇଏ ବାହାରେ ସେ ରାଲିରେ ଗୋଟେ ଭାଇ ଦେଖୁଛନ୍ତି ଏଠି ପୋଲିସ ରେ ତାଙ୍କେ କହୁଥିଲେ ନାଇଁ ଟ୍ରେଡ୍ସମ୍ୟାନ ରେ ଯିଏ ପକଉଛି ତାର ବି ଏଇ ସାଟରଡେ ଦରକାର କହୁଛନ୍ତି ସେଥିପାଇଁ ଆଜି କହିଲା ବେଳେ ଯୋଉମାନଙ୍କର ଦଶମ ଶ୍ରେଣୀରେ 33% ରୁ ପ୍ରତ୍ୟେକ ସବଜେକ୍ଟ ରେ ନାହିଁ ସେଇମାନଙ୍କର ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ ଦରକାର ଓକେ ହଁ ଭାଇ ହ୍ୟାଲୋ ହଁ ହ୍ୟାଲୋ ସାର୍ ମୁଁ ବରହମପୁର କହୁଥିଲି ପ୍ରୋବ୍ଲେମ କୁହନ୍ତୁ ସାର୍ କଣ କହିଲି ମାନେ ଆଜି ସାର୍ ଆପଣଙ୍କ ଗୋଟେ ଭିଡିଓ ଦେଖୁଥିଲି ସେଥିରେ ସେ ଭାଇ ଜଣେ କଣ କହୁଥିଲେ ନା ସେ ତାଙ୍କ 2-4 ବର୍ଷ ତଳର କଣ ସ୍ପୋର୍ଟ ସାର୍ଟିଫିକେଟ ସେଥିରେ ସେ କଟିଯାଇଥିଲେ ସାର୍ ବ୍ଲକ ଲେବଲ ସାର୍ଟିଫିକେଟ ନେଲେ ହବ ବ୍ଲକ ଲେବଲ ନୁହଁ ଡିଷ୍ଟ୍ରିକ୍ଟ ଲେବଲ ସାର୍ଟିଫିକେଟ ଆଉ ଆମର ଷ୍ଟେଟ ଲେବଲ ନ୍ୟାସନାଲ ଲେବଲ ଇଣ୍ଟରନ୍ୟାସନାଲ ଲେବଲ ଯଦି ସାର୍ଟିଫିକେଟ ଅଛି ସ୍ପୋର୍ଟ ସାର୍ଟିଫିକେଟ ତେବେ ତାକୁ ନେଇକି ଯିବ ଆଉ ସେଥିରେ 2 ବର୍ଷ ଭ୍ୟାଲିଡିଟି ରହୁଛି ଯଦି ମେଡାଲ ପାଇଥିବ ସେ ମେଡାଲ ପାଇବାର 2 ବର୍ଷ ଭ୍ୟାଲିଡିଟି ଭିତରେ 2 ବର୍ଷ ଭିତରେ ଯଦି ତମର ଟାଇମ ଅଛି ତାହେଲେ ହବ ନହେଲେ ହବନି ଆଉ ସାର୍